କାହାକୁ ହେଲା ଯେ କହିଲ କଣ କଣଟା ହେଲା ଏତେ ବୋପା, ତୁମେ ଏତିକିରେ ଏତେ କଣ ଝରି ପଡ଼ିଲା? ହଁ ମୁଁ ମତେ କହିବି ତୁମ ଡାଡି ମାମି ତତେ ଏତେ ଭଲ ପାଆନ୍ତି, ତୁ ମତେ କହିବୁ ତୁ ଗୋଟେ ବାପ ତୁ ଦେଖିଛୁ ମୋ ମାମି କୋଉଠି ହେଇଥିଲା ଦେଖିଛୁ? ମାନେ ଶୁଣେ ଶୁଣେ ଶୁଣେ, ଇଏ ଏମିତି କୁହାଯାଏ ମାନେ ଗୋଟେ ବାପା ପ୍ରାଣ ପକେଇବ ବୋଲି? ସେ କହୁଛି କଣ କଣ ସେ ଭାବିଲାଣି, ସେ କଣ କଣ ଭାବିଲାଣି ତମକୁ ସେଥିପାଇଁ କୁହନା କଣ? କୋଉଦିନ ମୋର ବାପା ମୁଁ ପ୍ରତି ବାଜି କହିଲୁ ତୁମେ କାନ୍ଦ, କଥାବାର୍ତ୍ତା କେତେ ତୁମେ କରୁଛ ଜାଣିଛ? କାନ୍ଦ, ତୁମେ କାନ୍ଦିକି ଗଡିଗଲ, ତୁମେ କାନ୍ଦିକି ଗଡିଗଲ, ମତେ କିଛି ଫରକ ପଡ଼ିବନି, ଫୋନ ଫୋନ ମତେ କରିବନି, ମନା କରିଦଉଛି ପୁରା, ବିଲକୁଲ କରିବନି। ହଁ ମୁଁ ସାର ସହିତ ଗପେ, ଯାହା ସହିତ ଗପେ, ଯାହା ଯାହା ସହିତ ଗପେ, ମୁଁ ମତେ ଗପି ଦିଏ। କହୁଛି ନା, ମତେ କହୁଛି ନା ହଁ ବାପାର ଅଛି ବେ, କିଣିକି ଦେଖା। କଣ ତୁମ ମୋର କଣ ଲାଜ ନାହିଁ? ମତେ କହୁଛ ଯେ ପଳିଲୁ ତା ପାଖକୁ ଗାଡି ଦେଖିକି, ମୁଁ ସେଠି କହିଲି ମୋର କଣ ପଳେଇଲି କରିଥାନ୍ତି? ବୋଲି, ମୁଁ କହିଲି ପଳେଇଲି ବୋଲି, ତୁମେ କଣ କହିଲ ମୁଁ ମତେ? ତତେ କହିଛି ତମକୁ ପଳେଇଲି ମୁଁ ବୋଲି ସେ ଆଉ ତୁମକୁ ଦେଖି। ମୁଁ ଆଜି ସକାଳେ ଫୋନ କରି କଣ କହିଲି? ସକାଳେ ଫୋନ କରି କହିଲି କଣ ତମକୁ ଆଜି ମୁଁ? ନା ଗୋଟେ ବାପର ଛୁଆ ହେଇଥିବ, ଆଉ ତ ଖାଉନ, ଏବେ ଖାଇପାରିବ କି ତୁମେ ରାଣ? କଥା ମେଞ୍ଚେ ମେଞ୍ଚେ ବଡ, ଖାଇପାରିବ ନା ମମି କରାଣ କହିଛି ବୋଲି ମୁଁ ଏତେ କଥା? ତୁ ମା ମମି ରାଣ ଖାଇଲୁ ନା? କହିଲୁ ତୋ ମା ରାଣ ଖାଇଲୁ ବେ, ଏଇଆ କହିଲୁ ତୁ ମୋ ମା ଓହୋ, ରାଣ ମୁଁ ଯେ ରାଗରେ ମାଟା କଥା ପୁଣି ମମି କହିଲି କି ନାଇଁ ପୁଣି? ତାପରେ ତୁମକୁ ଏତେ ତମ କଷ୍ଟ ହେଇଯାଉଛି, ବିହେଭିଅର ତମ ଆମର ତ ସଂସ୍କାର ସବୁ ଦେଖାଯାଉଛି ବୋଲି। ମୋର ସଂସ୍କାର ଭରପୁର ଅଛି ହେଲା, ଯଦି ମୁଁ ମୋ ସଂସ୍କାର ଭିତରେ ଆସିବି ତୁମର ସବୁ ପୋଲ ଖୋଲିକି ବୁଲିବି ଆଣିଥାବେ ଏଠି। ସଂସ୍କାର କଥା ତମ ସଂସ୍କାର ଥିଲା ଏ, ତମ ସଂସ୍କାର ଥିଲା ଯେଉଁ ଗପୁଥିଲ ବସିକି, ତମର ଗୋଟେ ସଂସ୍କାର, ତମର ଏଟା ତମକୁ ଏମିତି ସଂସ୍କାର ଦିଆହେଇଛି? କୋଉ ଦିନ ଉଠିଲି ମନା ନାହିଁ ତମର କଣ ଗପୁଥିଲ ବସରେ, କି କିଟା ଗପୁଥିଲ? ତମର ଏଟା ସଂସାର, ସଂସ୍କାର ତମର ଏତେ ସେଇଟା। ବୋଉଙ୍କୁ ଫୋନ ଦେଲ, ବୋଉକୁ ଫୋନ ଦେବି କଣ ମାମୁଁ? ଏତେ ବୋଉଙ୍କୁ ଫୋନ ଦେଲ, ତୁମେ ମତେ ଏବେ କହ, ତୁମେ ଯୋଉ କହିଲ ମତେ ତମ ସହିତ ତୁଳନା କରୁଥିଲ ଯେ, ତମକୁ ବୋଉଙ୍କୁ ଏଇଟା ମୁଁ ଫୋନ ଦିଅ, କହୁଥିଲି। ବୋଉକୁ ଫୋନ କାହାକୁ ଫୋନ ଦେବିନି, ବୋଉଙ୍କୁ ଫୋନ ଦିଅ। କାହାକୁ ଫୋନ ଦେବିନି, ତମ କଥାବାର୍ତ୍ତା ଗୁଡା ଲାଗୁଛି ଯେମିତି ତୋର କୋଟି ଟଙ୍କା ଖାଇଯାଇଛି, ତୁମେ କୁକୁର ଭଳିଆ ତମକୁ ବିହେଭ ତମକୁ କରୁଥିବ ମୁଁ ତୁମେ। କହିଲି ମତେ ଗୋଟିଏ ଫୋନ କରିବ ନାହିଁ, ଗୋଟିଏ ବି ଫୋନ କରିବ ନାହିଁ। ମୁଁ ସାରସ୍ୱତ ସହିତ ଗପିବି, ମୁଁ ବୋଉ ଆଗରେ କହୁଛି, ମୁଁ ତା ସହିତ ଗପିବି, ଗପିବି କଣ କରିବ କି ମୋର, ଗପିବି ମୁଁ। ମୁଁ ସାରସ୍ୱତ କଣ କେତେ ଟଙ୍କା ସହିତ ଗପିବି ସେୟା କଣ କରିବ? ବିଲକୁଲ ଗୋଟେ ଫୋନ କରିବନି ମତେ କହିଦଉଛି ମୁଁ। ଷ୍ଟ୍ରଙ୍ଗ ହବ ଇଏ ଏଥିରେ ବାଳୁ ବାବା, ଷ୍ଟ୍ରଙ୍ଗ ତୁ ମତେ ଫୋନ କରିକି ଦୁଇ ପରେ କାହିଁକି ସମୃଦ୍ଧି କଥା କହିଲୁ? ମୁଁ ତ ମୋର ଠିକ ଥିଲି, ତୁ କଣ ଫୋନ ପାଇଁ ନା କରିକି ତୁମେ ମତେ କହି ପକଉଥିଲ ରାତିରେ କଣ କରୁଛ ଇନଷ୍ଟାରେ, କେଉଁ କେତେବେଳେ ପୁଅ, କୋଉ କେତେବେଳେ ଖମ୍ବା, କୋଉ ଆଳୁ, କେତେବେଳେ କହିଥିଲି ରାତିରେ କଣ ପାଇଁ ମତେ କହିଲ? କଣ କହିଲି? କିଏ ସେଟା ତ କାହା ସେଟା ସହିତ ତ କଥା ହଉଛ? ତୁମ ପାଟିରୁ ତୁମେ ଏମିତି କଥା ଶୁଣିଥିଲ, ଏଇଭଳିଆ ଭାଷା ଶୁଣିଥିଲ, ଏଇଭଳିଆ ଉତ୍ପାତ, ଏଇଭଳିଆ ଚିଲ୍ଲା ଶୁଣିଥିଲ ମୋ ପାଟିରୁ? କଣ ଏତେ ଏତେ ଉତ୍ପାତ, ଏତେ ଚିଲ୍ଲା କଣ ତମକୁ କଣ କୁହା ଲାଗେ ସନ୍ଧ୍ୟା ବେଳେ? ତମକୁ ସରି, ତମକୁ ଦିନବେଳେ ବି କଣ ସେମିତି କୁହାଉଥିଲା? ଯାହା ବି କିଏ କୁହରେ ଏଟା କାହା ତମ ସହିତ? ଭିତର ଆଉ କଥା, ଏଟା ଗୋଟେ ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ, ତୁମ ମତେ ମୋ ଟିକେ କଥା କଥା, କହିଦବ, ମତେ ଟିକେ କଥା କହିଦବ, ତମର କୁହ। ହେଟନେସ ବହୁତ ବଢି ଯାଇଛି ମୋ ପ୍ରତି ବୋଲି ତୁମେ ଏମିତି କଥାବାର୍ତ୍ତା କରୁଛ ଗୋଟେ ବୟଫ୍ରେଣ୍ଡ ଅବେଶୀ ଗୋଟେ ଆଡନେସ୍ ତ ଗର୍ଲଫ୍ରେଣ୍ଡ, ବଢିଛି ବୋଲି ତମକୁ ମନା କରୁଛି। ଭଲ ପାଇବା ନାହିଁ ତ ମୋର ତ ନାହିଁ ବୋଲି ମୁଁ କହୁଛି, ମୁଁ କଥା ହେବି ନାହିଁ, ମତେ ରହିବାର ନାହିଁ, ତମକୁ ଦଶଥର ସେଇ ଗୋଟେ କଥା ହିଁ କହୁଛି। ଆଉ ତା ଯାହା ବି ତ କଲେ ତମ ଡାଉଟ ହିଁ ମନେ ରହୁଛି, ଯେତେ ଯାହା ଆରେ କଲେ ବି ଡାଉଟ ଡାଉଟ। ତମେ ଦି ପରେ ଫୋନ କରିକି, ଏଟା ଡାଉଟ ନୁହେଁ, ଏଟା କଥା ହବାର ଗୋଟେ ତରିକା, ଗୋଟେ ଏ ବାହାନା ତମର ଦରକାର କଥା କଥା ହବାର, ହବା ପାଇଁ, କଥା ହବାର ତରିକା ତମର ବୁଝିଲ, ତୁମ ନା ବିଶ୍ୱାସ କର ଗୋଟେ କଥା ହବାର ବାହାନା ଏଟା। ଏଟା ମୁଁ ଜାଣିନି, ତରିକା ମୁଁ ଜାଣିନି ବାହାନା। ତୁ ସୁନ୍ଦର ପିଲା ଭଲ ପାଉ, ଓହୋ, ମୁଁ ସେ ଏବେ ସୁନ୍ଦର ସେ ପିଲାର ଏବେ କଥା କହିବ ଶୁଣେ, କି ମୁଁ ଗେଲରେ କହୁଥିଲି, ମୋର ଏଟା ତରିକା ମୋ ଥିଲା ତୋ କଥାରେ ସହିତ କଥା ହବାକୁ। ଶୁଣେ ଶୁଣେ ମୋ ତୁମେ କଥାରେ ଫୋନ ଶୁଣେ ସାରି, କାଟ, ମୋ କଥାରେ ତୁମେ ଶୁଣେ, ଯଦି ମୋ ବୋଉ ରାଣ ସହିତ ମୋ କଥା, କଥା ଶୁଣେ, ଏ ରାଣା ଫାଣା ପକାନି ମତେ ଏଠି ବସି, ଚୁପଚାପ ତୁମେ ବୋଉକୁ କଲ୍ କର, ଆଜିକୁ କଥା ସତର ହୁଅ। ଅଠର ଦିନ ବା ହେଲା, ତୁମେ ଭୁଲି ଯାଅ କି ମୁଁ ତମ ସହିତ କଥା ହେବି ବୋଲି, ବୁଝିଲ, ଯାହା ବି କର ମୁଁ କଥା ହେବି ନାହିଁ। ଆଉ ସାରସ୍ୱତ କଥା, ମୁଁ ସାରସ୍ୱତ ସହିତ କଥା ହେବି, ମତେ କିଛି କେ କହିବେନି, ମୋ ଘର ଲୋକ କିଛି କେ କହିବେନି, ଘର ଲୋକ ମୋର ଆଣ ତମେ ସାର ସାଙ୍ଗ କଥା ହବ, ତମ ରାଣ ଖାଇ କହୁଛି, ମୁଁ ସାରସ୍ୱତ କଥା କଥା ହେଇପାରିବି, ମତେ କି ମୋ ଘରେ କି କିଛି କହିବେନି, କିନ୍ତୁ ମୁଁ କଥା ହେବି ନାହିଁ କି ହଉ ନାହିଁ, ସେଟା ମୋ ନିଜ ଉପରେ ଡିପେଣ୍ଡ, ମତେ ଶୁଣ କାହା ସହ କଥା ହବାର ହିଁ ମୁଁ ନାହିଁ। ବି କୋଉ ସମୃଦ୍ଧି କୋଉ ଝିଅ ସାଙ୍ଗରେ ଶୁଣ, କଥା ହବ, ତୁମେ ତମେ ତମେ ସମିତି ତ କଥା ସହିତ ହଉଛ, ମୁଁ ଶୁଣୁଛି, ମୋ କଥାରେ ତମେ କାହିଁକି ଶୁଣୁନ? ବିରକ୍ତ କରୁଛି ମତେ, କୁହ ତୁମେ ଏମିତି ଖାଲି ବିରକ୍ତ ହଉଥିବ, କେତେବେଳେ ଭଲ ଟିକେ ମତେ କଥା ହବନି କି ତ ଅଛ, କଣ ଅଛ, କେମିତି କଣ ନାହିଁ, ଖାଲି ବିରକ୍ତ 24 ଘଣ୍ଟା ବିରକ୍ତ, 24 ଘଣ୍ଟା ଖାଲି ସଦା, 24 ଘଣ୍ଟା ଶୁଣା। ଓହୋ, ତୁମେ ମତେ ଏଇସବୁ କଥାଟା କହିଲେ ମୁଁ ତମକୁ କହିବି
ଖୋଲ ପିଣ୍ଟୁଲୁ, ଖାଇ ଦେ। ଭଲରେ କଥା ହେଲେ ତ ମୁଁ ସେ କଥା ହଉଛି, ଭଲରେ କଥା ହେଲେ ତ ମୁଁ ସେ ଆ କଥା ତୁମେ ହଉଛି। ଯାଇକି କହିବ ବସିକି ମୋ ସାଙ୍ଗକୁ କଣ ସେ ସାରସ୍ୱତ ସହିତ ବୁଲି ଯାଇଥିବ, ମୋର ଏଠି ପ୍ରେମ ହବ ତମ ପାଇଁ। ପ୍ରେମ କଥା ଉଠିଯିବ, ତୁମେ ଶୁଣ, ତୁମେ ଚେଞ୍ଜ ହବ ନାହିଁ, ତୁମେ ସାରସ୍ୱତ ତାର ଶୁଣ ସାରସ୍ୱତ ତାର ତୁମେ କାନ୍ଦିବା ବନ୍ଦ କରିବ ନହେଲେ ମୁଁ ଫୋନ କରିବିନି। କାନ୍ଦ ବନ୍ଦ କରିଲେ ମୁଁ ଫୋନ କାଟିଦେବି। ତୁମେ କାନ୍ଦ ବନ୍ଦ କର, ତମେ କରିବ ଯୋଉଟା ଜୀବନରେ ଶୁଣିନି, ମୁଁ ତମଠୁ କାନ୍ଦ ବାହାରିବନି, ତୁମେ ମୋଠୁ ଆହୁରି। ହଁ ତୁମେ, ଶୁଣିଥିବୁ ହଁ ଏଟା କିଛି ଖରାପ ନୁହଁ, ମୁଁ କହିଲି ଗୋଟେ ବାପର ଛୁଆ ହେଇଥିବ ରାଣ ପକେଇବ, ଏଟା କିଛି ଖରାପ ନୁହେଁ। ତୁମେ କଣ ଏତେ କଥା କଣ ଭାବିଦେଲ ମ ଆଉ ତାହେଲେ ତୁମେ ଶୁଣ, ତୁମେ ଯୋଉ କଥାଟା କହୁନ କି ଏମିତି ବାସିକି ରାଜିବ ପୁରା, ତମେ ହେଇଥିଲେ ଭାବିଲନି? ତାକୁ ବାଧି ଯାଉଛି ତମ ଏତିକି ତମ ରାଣ। ସାଙ୍ଗକୁ ମୁଁ କଣ କହିଲି, କହିଲି ସାରସ୍ୱତ ସାରସ୍ୱତ ମୋ କଣ ପାଇଁ ବୟଫ୍ରେଣ୍ଡ କହିଲ, ବୋଲି କହିଲି, କଣ ପାଇଁ କହିଲ? ମୁଁ ସାରସ୍ୱତ ମୋ ତମର ବୟଫ୍ରେଣ୍ଡ ବୋଲି ତା କହିଲି। ତମେ ତାକୁ ଫୋନ କାଇଁ କଲ? ତମେ ତୁମେ ତାକୁ ଫୋନ କାଇଁ କଲ? ସାରସ୍ୱତ କଥା ଖାଲି ମୁଁ କହିନି, ମୁଁ ପିନାକି ଗୋଲି କଥା ବି ମାର, କହିଛି, ମୁଁ ଗୋଲି ମାର, ପିନାକି କଥା କହିଛି, ମୁଁ ପିନାକି କଥା କହିଛ? ହଁ ତ ପଚାରିଲ, ତାକୁ ପଚାରିବି ମୁଁ, ହଁ ପଚାର, ସରି ତାକୁ ପଚାର, ଯଦି ପିନାକି କଥା ମୁଁ କହିନଥିବି, ମୁଁ ଏବେଠୁ ଏଇଠୁ ଆଣ୍ଠେ ଆଣ୍ଠେ ଯିବି ଅନୁଗୁଳ। ତୁମେ ମତେ କୁହ, ତୁମେ ତାକୁ ଫୋନ କାଇଁ କଲ? ସରି ତାକୁ ହଁ ତମେ ଫୋନ ଉଠେଇଲନି ବୋଲି, କେତେଥର ଫୋନ ଉଠେଇ ନଥିଲି? 7-8 ଥର, ସାତ ଆଠ ଥର ଫୋନ ଉଠିଲେ ତମେ ଫୋନ ମାରିଦେଲ? ହଁ ଏତେ ସାହସ ତମର ନା? ସାହସ ସେ କଣ, ତମର ସାଙ୍ଗ କଣ ସାଙ୍ଗ ଆଗରୁ କଥା ହେଇନି କି, ସାତ ସହ ଆଗରୁ କଥା ହେଇଥିଲ? ସାଙ୍ଗ କୋଉ ଥର ହେଲେ କଥା ଆଗରୁ ହଉଥିଲ? କୋଉ ଥର କଥା ହେଇଥିଲ? ଆଗରୁ କଥା ହେଇଥିଲେ, ଓ ହିସାବରେ ସପିଂ କରିବାକୁ ସପିଂ ଯାଇଥିଲେ, ଆଇ ଆମ ତମର, ଡ୍ରେସ ତମେ ଚେଞ୍ଜ ସାତ ଥର କର, ଫୋନ ଉଠୁନ ଯେ ମୁଁ ତମର ସେଇ ଲିଟୁ ଭାଇଙ୍କୁ ପିଟୁ ଭାଇଙ୍କୁ ଫୋନ କରିଦଉଛି ସମସ୍ତଙ୍କ ସାଙ୍ଗେ, ତପନକୁ ଫୋନ କରିଥିଲ ତପନକୁ ମୁଁ ଫୋନ ଏଥିପାଇଁ କରିଥିଲି ଯେ ଆଜି ଶୁଣ, ଯଦି ମୁଁ କହିଲି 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 ଭଗବାନଙ୍କୁ ମୁଁ ମାନୁଛି, ଯଦି ସାରସ୍ୱତ ଯଦି ମୁଁ କଣ ସରିତାକୁ ଯଦି ଫୋନ କରିଥିବି ଜ୍ୟାକେଟ ଠୁ ଆଉ ଅଲଗା କିଛି ରିଜିନ ପାଇଁ ଯଦି ମୁଁ ଫୋନ କରିଥିବି, ଜ୍ୟାକେଟ ବିନା ଜ୍ୟାକେଟ କୁ ଛାଡିକି ଯଦି ଅଲଗା ଆଉ କିଛି ପାଇଁ ରିଜିନ କରିଥିବି, ମୋ ଲାଇଫରେ ମୁଁ କେବେ ଉପରକୁ ଉଠି ପାରିବିନି, ହେଲା ନା ଡାଉଟ ଥିଲା ନା କଣ ଥିଲା, କେବଳ ଜ୍ୟାକେଟ, କାହିଁକି ତୁମେ ଶୀତ ସରି ବହୁତ ତାକୁ ପଡୁଛି, ଶୁଣ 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 ତୁମେ ସରି ତାକୁ ଫାଷ୍ଟ ଫୋନ କରି କହିଲ କଣ ମତେ କହିଲ? କହିଲି ସରିତା ତାକୁ ଜ୍ୟାକେଟ ଆଣିଛି କି, ସେ ଫୋନ ଉଠଉନି କଣ ପାଇଁ, ତାକୁ ପଚାର ଜ୍ୟାକେଟ ଆଣିଛି କି ନାହିଁ, ସେ ସେଇଠୁ କହିଲା ସେ ନାହିଁ, ସେ ମାର୍କେଟରେ ଅଛି, ସେ ଦିଦି ଘରଟି ଅଛି ମାର୍କେଟରେ, ଆଉ ନାହିଁ ମାର୍କେଟରେ ଅଛି, ସୁନିତା ତାର ସ୍କୁଲ ଫ୍ରେଣ୍ଡ କଣ ସୁନିତା ପାଇଁ ସାଙ୍ଗରେ, ତାକୁ ଫୋନ କରି କୁହା ଏତେ କଥା? ସିଏ କହିଲା ରେ, ଏଟା ମୁଁ କହିନି, ଏଟା ସିଏ କହିଲା, ତୁମେ ଫୋନ ତାକୁ କରିଛ ସେଥିପାଇଁ ତମେ ତାକୁ ଫୋନ ଫାଷ୍ଟ କଲ, ସେ କୁଆଡେ ଗଲା? ତାକୁ ମୁଁ ଫୋନ କରି କହିଲି, କହିଲି ଫୋନ କେମିତି ଉଠଉନି, ସେ ଓବିୟସଲି ହଁ ଫୋନ ଉଠଉନି, କଣ ସେ ପାଇଁ, ଜଣେ ପଚାରିବ କଣ ନା, ପାଇଁ, କଣ ପାଇଁ ତାକୁ ଫୋନ କରାହବ? ଏବେ ତୁମେ 2 ଘଣ୍ଟା ପର୍ଯ୍ୟନ୍ତ ଫୋନ ଟା, ମୁଁ ଲିଟୁ ଭାଇଙ୍କୁ ଫୋନ କରି କଥା ହଉଛି ତାଙ୍କ ସହିତ, ତପନକୁ ଫୋନ କରୁନ, ତମେ ତପନ ତପନ ହୁଅ ନାହିଁ, ତମେ ତପନକୁ ଫୋନ କରୁନ, ତୁମେ 2 ଘଣ୍ଟା ପର୍ଯ୍ୟନ୍ତ କୁଆଡେ ଉଡି ଯାଏ ନା କେବେ ଜୀବନରେ, ଜୀବନ ଝକରେ? ଉଡି ଯାଇଛି ଯେ, ତମେ ତପନକୁ ଫୋନ କରୁନ, ତପନକୁ କେତେବେଳେ ଫୋନ କଲି? ଯେ ଉଡି ଯାଇଛି ଜୀବନ ସାରା ଉଡିଗଲେ, ତପନକୁ କେତେବେଳେ ଫୋନ କଲି? ତୁମେ ତ ଘଣ୍ଟେ ପରେ ମତେ ଫୋନ କଲନି, ତପନକୁ ମୁଁ 10ଟା କି ମୁଁ ଦଶ ତମକୁ, ମିନିଟ ରେ ପନ୍ଦର ହଁ ମିନିଟ ମୁଁ ରେ ଫୋନ ଯଦି କରି 2 ଘଣ୍ଟା ପକେଇନି, ୱେଟ କରିଥାନ୍ତି, ମୁଁ 2 ଘଣ୍ଟା ୱେଟ ହଁ କରିଥାନ୍ତି, କଲନି? କାହିଁକି ତୁମେ 2 ଘଣ୍ଟା ୱେଟ କଲା ବେଳକୁ ଶୀତ ଶେଷ ହେଇଯାଇଥିବ, ଅନୁଗୁଳରେ ଶୁଣ ଶୀତ ଶୁଣ, ପ୍ରବଳ, ତୁମେ ମତେ ଠାୱା ମାରନି, ପଛକୁ ତୁମେ କହିଲି ପରା ମତେ ବିଲକୁଲ ଭଗବାନଙ୍କୁ ଠାୱା ଦୋଷ ମାର, ନେଇ କହୁଛି, ଯଦି ମୁଁ ଜ୍ୟାକେଟ ଠୁ ଆଉ କିଛି ଅଲଗା ରିଜିନ ପାଇଁ ଫୋନ କରିଥିବି ସରିତାକୁ, ତମକୁ ତ ହଁ ଦ୍ୱିପହରେ ଫୋନ କଲି, ତମେ ସରିତା ଘରେ ଅଛ, ସରିତା ଶୁଣ, ଖାଲି, ଯେ ଜ୍ୟାକେଟ ପାଇଁ ଫୋନ କରେ ସେ କହିବନି କେବେ କୁଆଡେ ଗଲା, ସେ ଫୋନ ମୋର ଉଠଉନି। ଆରେ ଯାହା ତା ସରିତାକୁ ଫୋନଟା କରି ସେ ମତେ ରିଜିନ ପଚାରୁନି, ତ ମତେ କଣ ଫୋନ କରିଛି ବୋଲି ସେ ଆଣିବନି, ଫୋନ ତୁମେ ଶୁଣ, ମତେ ତମେ ତ କିଛି ନାହିଁ ମନରେ, ମୋ ନାହିଁ ନାହିଁ ତ ନାହିଁ, ତମେ ମତେ ଫୋନ ଫୋନ କରନି, ଯାହା କରୁଛ କର ତମେ, ବୁଝିଲ? ଫୋନ ଫୋନ କରନି ମତେ, ତମେ ଯାହା ଭାବୁଛ, ହଁ ମୁଁ ତମେ ଯାହା ଭାବୁଛ ଭାବ, ମୁଣ୍ଡ ଫୁଣ୍ଡ ଖରାପ ହେଲାଣି, ମୁଁ ଆଉ ହେଇପାରିବନି, ମୁଣ୍ଡ ରଖୁଛି ମୁଁ।